ଆପଣ ଏଇ କଳା ସ୍ଥପତି ଏସବୁ ଯୁଗରେ ଯିବେ ବୋଲି ଆପଣଙ୍କ ନାଁ ଏଟା ଆଗରୁ ରଖାଯାଇଥିଲା କି? ପ୍ୟାରେଣ୍ଟସ୍ ଦେଇଥିଲେ ବୋଧେ ସେଥିରେ? ନାଇଁ, ମୋ ବାପା ହେଉଛନ୍ତି ସ୍ପିରିଚୁଆଲ ପର୍ସନ୍। ଆଚ୍ଛା। ତ ସ୍ଥିତଧୀନଟା ଗୀତାରେ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ନାଁଟା ଗୀତାରେ ଅଛି। ତ ବାପା ସେଇ ଗୀତ ପଢିକି ସେ ଚିନ୍ତା କରିଥିଲେ ଯେ ମୋ ପୁଅର ନାଁଟାକୁ ମୁଁ ରଖିବି ସ୍ଥିତ। ପୁଅ ହେଲେ ଏଇ ନାଁ ରହିବ। ବୁଗୁଡ଼ାରୁ ଜର୍ନି ଆପଣଙ୍କର ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇ, କାଲକାଟା ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ପହଞ୍ଚିଲେ, କେମିତି ଜର୍ନି ଷ୍ଟାର୍ଟ ହେଇଥିଲା ଆପଣଙ୍କର? ଜର୍ନି ଷ୍ଟାର୍ଟ ହେଇଥିଲା ମୁଁ ଯେତେବେଳେ ସାନ ଥିଲି, ମାନେ ଯେଉଁ ଗୁରୁବାର ଝୋଟି ପଡ଼େ, ବୋଉ ଆମର ସୁନ୍ଦର ଗୁରୁବାର ଝୋଟି କରନ୍ତି, ସେଇଠୁ ମୋର ସଫର ଆରମ୍ଭ ହେଇଥିଲା। ଆଉ ସେଇ ଝୋଟି ମିଶିକି ପକାନ୍ତି ଝୋଟି? ଆଜ୍ଞା, ମିଶିକି ଏମିତି ଝୋଟି ପକାଉ ପକାଉ ଚିତ୍ରକଳା ପ୍ରତି ବହୁତ ଆଗ୍ରହ ଆସିଲା। ତାପରେ ମୁଁ ଚିନ୍ତା କଲି ଯେ ମୁଁ ଚିତ୍ରକୁ ନେଇକି ମାନେ ମୋ ଭିତରେ ବେଶୀ ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ ଚାହିଁଲି। ସେ ସମୟରେ ଇଟାକୁ ଆଣିକି କୋଣାର୍କ ମନ୍ଦିର ତିଆରି କରିବା। ଏଇଟାରେ ଲୁହା କଣ୍ଟାରେ ଖୋଳି ଖୋଳିକି ଏଇଟାକୁ ଲୁହା କଣ୍ଟାରେ ଖୋଳି ଖୋଳିକି ତାକୁ କୋଣାର୍କର ସେପ୍ ଦଉଥିଲି। ଆଉ ପତ୍ରରେ ସବୁ ବଡ ବଡ ଯୋଉମାନଙ୍କର ଯୋଉ ମାନେ କାନ୍ଥ ଗୁଡାକ ସବୁ ପଡିକି ଥାଏ, ମାନେ ରିଜେକ୍ଟେଡ ହେଇକି ଚୂନ ଫୁନ ଦିଅନ୍ତିନି, ସେଠି ପତ୍ର, ଅଙ୍ଗାର, ଇଟାଗୁଣ୍ଡ ଏସବୁରୁ ଆରମ୍ଭ କରିଥିଲି, ବଡ ବଡ ଚିତ୍ର ସବୁ କରୁଥିଲି। ସେଇଟା କିନ୍ତୁ ସବୁ ଥିଲା ରାମାୟଣ ମହାଭାରତର କାହାଣୀକି ନେଇକି ଚିତ୍ର ହଉଥିଲା। ତ ଏଇଥିପାଇଁ ସେଇଟା ହଉଥିଲା ରାମାୟଣ ମହାଭାରତର କାହାଣୀ, ଯେ ମୁଁ ସେଇ ଜିନିଷଟା ମୋ ଭିତରେ ଆମର ଯୋଉ ଅଛି ବୀରେଞ୍ଚି ନାରାୟଣ ମନ୍ଦିର ଅଛି ବୁଗୁଡ଼ାରେ। ଆଜ୍ଞା, ଓଡ଼ିଶାରେ ତ ୱାନ୍ ଆଣ୍ଡ ଓନ୍ଲି ବୀରେଞ୍ଚି ନାରାୟଣ ମନ୍ଦିର ବୁଗୁଡ଼ାରେ ମାର୍କେଟ ଉପରେ ରହିଛି ବୀରେଞ୍ଚି ନାରାୟଣ ମନ୍ଦିର। ଆଜ୍ଞା ଆଜ୍ଞା। ତ ସେଇ ଯୋଉ ମନ୍ଦିରର ଭିତ୍ତିଚିତ୍ର ଯୋଉଠିକି ପୁରା ରାମାୟଣର କାହାଣୀ ସବୁ ଲେଖା ହେଇଛି, ସେ ଜିନିଷଟା ମୋ ଭିତରେ ମାନେ ପଢୁଥିଲା। ମୁଁ ଯେତେବେଳେ ଯାଉଥିଲି ସେଠି, ସେଇ ପ୍ରଭାବଟା ମୋ ଭିତରେ ପଡୁଥିଲା। ସେ ଜିନିଷକୁ ଆଣିକି ମୁଁ ତାକୁ କଣ୍ଟେମ୍ପରାରୀ ଷ୍ଟାଇଲର ମୁଁ କରୁଥିଲି। ମୁଁ କରୁନଥିଲି ପଟ୍ଟଚିତ୍ର, ସେଇଟା ପଟ୍ଟଚିତ୍ର ଷ୍ଟାଇଲର ଅଛି ଯୋଉଟାକି ଓଡ଼ିଶୀ ଚିତ୍ର ବୋଲି କୁହନ୍ତି, କିନ୍ତୁ ମୁଁ ତାକୁ କରୁଥିଲି ମୋର ନିଜସ୍ୱ ଶୈଳୀରେ କରୁଥିଲି। ବୀରଞ୍ଚି ନାରାୟଣ ମନ୍ଦିରରେ ତ ଆପଣ କରୁଥିଲେ କାମ, କେତେବେଳେ ବୁଦ୍ଧଖୋଲରେ ଯାଇକି ସେଠି ବି କିଛି କାମ କରିବା ପାଇଁ ଚିନ୍ତା କରୁଛି? ହଁ, ବୁଦ୍ଧଖୋଲରେ ତ କଣ୍ଟିନ୍ୟୁ କାମ କରୁଛି, ଏବେ ବି କଣ୍ଟିନ୍ୟୁ କାମ କରୁଛି। ବୁଦ୍ଧଖୋଲରେ ଏବେ ମୁଁ 108 ଶିବଲିଙ୍ଗ ନିଜେ ଖୋଳିକି କରୁଛି। ଆଚ୍ଛା। ଆଉ ତାପରେ ବୁଦ୍ଧଖୋଲରେ ଏବେ ଗୋଟେ ଆମେ ନ୍ୟାସନାଲ ନୁହଁ, ରାଜ୍ୟସ୍ତରୀୟ ଗୋଟେ ଚିତ୍ରଶିଳ୍ପୀ ଶିବିର ବି ଆମେ କରିଥିଲୁ। ତ ବିଭିନ୍ନ ମାନେ ବଡ ବଡ ଲୋକଙ୍କୁ ଯେଉଁମାନେ କି ତାର ଉପରେ ଆଗ୍ରହ ଅଛି ସେମାନଙ୍କୁ ନେଇକି ମଧ୍ୟ ମୁଁ ସେଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛି ବିଭିନ୍ନ ସମୟରେ ବୁଦ୍ଧଖୋଲରେ, ସେଇଟା ଚାଲିଛି ମୋର, ସେଇଟା କଣ୍ଟିନ୍ୟୁ କରୁଛି। ଶିବରାତ୍ରୀ ଉପଲକ୍ଷେ ଆପଣ ସ୍ପେଶାଲ କରିଥିଲେ ନା? ନାଇଁ, ଏଇଟା ଆମର ଯୋଉଟା ବୁଗୁଡ଼ାରେ ଏବେ ହେଇଥିଲା ଷ୍ଟେଟ ଲେବୁଲର କ୍ୟାମ୍ପ କରିଥିଲୁ, ତା ଉପରେ କରାହେଇଥିଲା। ସେଇ ବୁଦ୍ଧଖୋଲର ଇତିହାସକୁ ନେଇକି ପେଣ୍ଟିଂଟା ହେଇଥିଲା, ମାନେ ସେଇଟା ଯୋଉ ପ୍ରଥମେ ଶିବପୀଠ ପ୍ରଥମେ ଥିଲା, ତାପରେ ତାକୁ ଭାଙ୍ଗିକି ବୌଦ୍ଧପୀଠ ହେଇଥିଲା, ବୌଦ୍ଧପୀଠକୁ ଭାଙ୍ଗିକି ପୁଣି ଆଉଥରେ ଶିବପୀଠ ହେଇଥିଲା। ତ ସେଇଠି ବୁଦ୍ଧ ବୁଡ଼ି ଯାଉଛନ୍ତି, ଉପରେ ତାଙ୍କର ଯୋଉ ମାନେ ହେଡ୍ର ହେୟାରଟା ଉପରେ ଏମାନେ ବସୁନ୍ଧରା କରିଦେଇଛନ୍ତି, ସେଇଟାକୁ ବସୁନ୍ଧରା ହେଇଯାଇଛି। ତ ସେଇ ଜିନିଷଟାକୁ ମୁଁ ଦେଖେଇଛି, ତା ସହିତ ବି ଫୋକ୍ ଡ୍ୟାନ୍ସ ଜଡ଼ିତ ହେଇକି ରହିଛି। ମାନେ ଆମର ଧର୍ମ ପରିବର୍ତ୍ତନ ହଉ ଯାହା ବି ହଉ, କିନ୍ତୁ ଲୋକ କଳାଟା ବହୁତ ଦିନରୁ ବୁଗୁଡ଼ା ଗଞ୍ଜାମ ଜିଲ୍ଲା ଭିତରେ ରହିଆସିଛି। ଆଗରୁ ଗୋଟେ 24 ଖଣ୍ଡେ ଲୋକ କଳା ଥିଲା, ଆଉ ଏବେ ଆସ୍ତେ ଆସ୍ତେ କମିଗଲାଣି, ଏବେ 10-12 ଖଣ୍ଡେ ଏବେ ଅଛି। ଆଉ ସେମାନଙ୍କର ଆର୍ଥିକ ପରିସ୍ଥିତି ଯାହା, ଆଉ ସେମାନେ ଯୋଉ ପରିସ୍ଥିତି ଦେଇକି ଏବେ ଗତି କରୁଛନ୍ତି, କାଇଁ ମତେ ଲାଗୁନି ସେମାନେ ବେଶୀ ଦିନ ଆଉ ତିଷ୍ଠିକି ବି ରହିପାରିବେ। ତଥାପି ମୁଁ ଗୋଟେ ଜାରି ରଖିଛି, ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ସହିତ ମିଶୁଛି, ଆଉ ସେମାନଙ୍କର ସମସ୍ୟା ବିଷୟ ବୁଝୁଛି। ସେଇ ସମସ୍ୟାକୁ ନେଇକି ମୋର ପେଣ୍ଟିଂଟାକୁ ମୁଁ ଇଏ କରୁଛି, କାଳେ ଭବିଷ୍ୟତରେ ସେମାନେ କିଛି ଫଣ୍ଡ କୋଉଠୁ ଗୋଟେ ପାଇପାରିବେ, ପୁଣି ଆଉ ସେଟାକୁ ବଞ୍ଚେଇକି ରଖିପାରିବେ। ସ୍ଥିତି ଭାଇ, ଯେତେବେଳେ ଆପଣ କ୍ୟାରିୟର କଲେ ଏଥିରେ ପେଣ୍ଟିଂରେ, ଆପଣଙ୍କ କ୍ୟାରିୟର ପାଠ ପଢିଲେ, ଘରୁ ସୁଯୋଗ ମିଳିଯାଇଥିଲା? ହଁ, ଘରେ ଠିକ ଅଛି, ମାଙ୍କ ସେ ଯେମିତି ଚିତା ପକେଇବାଟା ଚୋକେ, ତାକୁ କରିୟର କରିବା ଏବଂ ଗୋଟେ କହିନାନ୍ତି ଏରେ କଣ କରିବୁ, ନମ୍ବର ପ୍ଲେଟ ଲେଖିବୁ ଆସିକି? ଏ କଥା କେବେ? ନାଇଁ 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 ନାଇଁ, ଆମ ବାପା ହାଇ ଥିଙ୍କିଙ୍ଗ ଲୋକ, ସେମାନେ ସିଏ ମାନେ ଚିନ୍ତା ଜାଣିଥାନ୍ତି ଯେ ମାନେ ଗୋଟେ ଆର୍ଟିଷ୍ଟର ମଧ୍ୟ ଗୋଟେ ସମ୍ମାନ ଅଛି ଦୁନିଆରେ, ଆର୍ଟିଷ୍ଟର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ବାପା ଜାଣିଥାନ୍ତି ସେ ସବୁ, ବାପା ବହୁତ ଜ୍ଞାନୀ ଲୋକ, ତେଣୁ କିଛି ଅସୁବିଧା ହେଇନଥିଲା? ନା ନା, ଆପଣ ଭାଇ ଭଉଣୀ ସେ ବହୁତ, ମୁଁ ଗୋଟେ ଭାଇ, 3 ଭଉଣୀ। ସେମାନଙ୍କ ସହିତ କିଛି ବଡ଼ ଭଉଣୀ ଯିଏ ସିଏ ବି ଚିତ୍ର କରନ୍ତି, ସିଏ ବି ଲେଖିକା, ସିଏ ଭଲ ଲେଖିକା, ବହୁତ ପୁରସ୍କାର ବି ପାଇଛନ୍ତି, ତାଙ୍କର ବହି ବି ନିକଟରେ ଗୋଟେ ପବ୍ଲିଶ ହେଇଛି। କେବେ ତାଙ୍କ ପ୍ରଚ୍ଛଦ ପଟରେ ତାଙ୍କ ବହିର ପ୍ରଚ୍ଛଦ ପଟ ମୁଁ କରିନି କେବେ, କାରଣ ସିଏ ନିଜେ ଆର୍ଟିଷ୍ଟ, ସିଏ ନିଜେ କରିଦଉଛନ୍ତି, ବର୍ତ୍ତମାନ ଯୋଉଟା ହେଇଛି ସେଇଟାରେ ସିଏ ନିଜେ କରିଦେଇଛନ୍ତି, ସେଟା ଅଭିମାନ କରିଛନ୍ତି। ଭାଇ ଭାଇଙ୍କୁ ସୁଯୋଗ ମିଳିନି, ଭଉଣୀ ନାନୀ ସୁଯୋଗ ମିଳିନି, ସେଥିପାଇଁ ସେ ଅଭିମାନ କରିଛନ୍ତି। ଆଜ୍ଞା।